ଲଣ୍ଡନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା। ପୁରୀ ଶ୍ରୀଜଗନ୍ନାଥ ମଣ୍ଡଳର ବିଶିଷ୍ଟ ପୁରୋହିତମାନଙ୍କ ମାର୍ଗଦର୍ଶନରେ ହେଲା ବିଗ୍ରହ ସ୍ଥାପନ। ଶ୍ରୀମନ୍ଦିର ଦୈତାପତିଙ୍କ ପରାମର୍ଶକ୍ରମେ ରୀତିନୀତି ଅନୁଯାୟୀ ଗଢ଼ା ହୋଇଥିଲା ଠାକୁରଙ୍କ ମୂର୍ତ୍ତି। ପରେ ଏହି ମୂର୍ତ୍ତିକୁ ବ୍ରିଟେନର ମନ୍ଦିରକୁ ନିଆଯାଇଥିଲା। ଏକ ସପ୍ତାହ ଉତ୍ସବ ପାଳନ ପରେ ମଙ୍ଗଳବାର ବିଗ୍ରହଙ୍କୁ ମନ୍ଦିରରେ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରିଟେନର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସହ ଧାର୍ମିକ ସଂଗଠନର ପ୍ରମୁଖ, ମନ୍ଦିର ଏବଂ ଗୁରୁଦ୍ୱାରର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଗ୍ରହ ସ୍ଥାପନ ନେଇ ଉତ୍ସାହିତ ଅଛନ୍ତି ବ୍ରିଟେନର ଜଗନ୍ନାଥ ପ୍ରେମୀ। ସେପଟେ ଗ୍ରେଟର ଲଣ୍ଡନ ଅଞ୍ଚଳରେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଚାଲିଛି ଯୋଜନା। ପୁରୀ ଶ୍ରୀମନ୍ଦିର ପ୍ରଥାରେ ଏହି ମନ୍ଦିର ନିର୍ମାଣ କରାଯିବ, ଯାହା ବ୍ରିଟେନ ତଥା ୟୁରୋପରେ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଦ୍ୱାର ହେବ। ଏଥିପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଆଶୀର୍ବାଦ ଗ୍ରହଣ କରାଯାଇଛି। ଏହା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବ୍ରିଟେନର ଶିଳ୍ପପତିମାନଙ୍କର ସହଯୋଗ ପ୍ରାପ୍ତ ହୋଇଛି। ଅଭିନନ୍ଦନ ଭିଡିଓ ବାର୍ତ୍ତାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ସୋସାଇଟି ବ୍ରିଟେନକୁ ଧନ୍ୟବାଦ ଜଣାଇଛନ୍ତି। While interacting with the vibrant Odia diaspora in the United Kingdom during my visit to the UK in 2012, a proposal was cropped up for establishment of a temple dedicated to Lord Jagannath in London. I am glad that you've established a charitable organization, Sri Jagannath Society, in the UK and entrusted with the responsibility to construct the temple and to spread Jagannath culture. ଅନ୍ୟପଟେ ବାହାରିନରୁ ଡକ୍ଟର ଅରୁଣ କୁମାର ପ୍ରରାଜ, ଯିଏକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜଣେ ଭକ୍ତ, ଏହି ମନ୍ଦିର ନିର୍ମାଣକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଶ୍ରୀଜଗନ୍ନାଥ ସୋସାଇଟି ବ୍ରିଟେନର ସମସ୍ତ ସଦସ୍ୟ ତଥା କାର୍ଯ୍ୟକାରୀ କମିଟିକୁ ସେ ଅଭିନନ୍ଦନ ଜଣାଇବା ସହ ମନ୍ଦିର ନିର୍ମାଣ ନେଇ ଯୋଗଦାନ କରିବାକୁ ବିଶ୍ୱର ସମସ୍ତ ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ଲଣ୍ଡନ ସ୍ଥିତ ଶ୍ରୀରାମ ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ସମ୍ପନ୍ନ ହେଲା। ଏହା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଉ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେର ସମସ୍ତ ସଦସ୍ୟଗଣକୁ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିରର ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଉ। ଆଉ ସମସ୍ତ ବିଶ୍ୱର କୋଣ ଅଣୁକୋଣରେ ରହୁଥିବା ଜଗନ୍ନାଥ ଭକ୍ତଙ୍କୁ ଅନୁରୋଧ ଜଣାଉଛି ଯେ ସେମାନେ ଯଥାଶକ୍ତି ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ। ଜୟ ଜଗନ୍ନାଥ। ଏହି ମନ୍ଦିର ପ୍ରତିଷ୍ଠା ହେଲେ ଲଣ୍ଡନରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ସହ ବହୁ ଜଗନ୍ନାଥ ପ୍ରେମୀ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।